ଓକିଲ ସଂଘ ପାଳନ କଲେ ଉତ୍କଳ ଦିବସ। ପବିତ୍ର ଉତ୍କଳ ଦିବସ ପାଳନ ଅବସରରେ ଆଜ ଦିବା 11 ଘଟିକା ସମୟରେ ଉମରକୋଟ ଓକିଲ ସଂଘ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଗଲା ଏବଂ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ କରିବା ସମୟରେ ଯେଉଁ ମହାପୁରୁଷଙ୍କର ସଂଘର୍ଷ ତ୍ୟାଗ ଏବଂ ବଳିଦାନ ରହିଥିଲା ସେମାନଙ୍କୁ ପ୍ରଣାମରେ ଲାଗିଥିଲେ। ଏହି ସମୟରେ ଓକିଲ ସଂଘର ସଭାପତି ତପନ ଦେବନାଥ, ସମ୍ପାଦକ ଶାନ୍ତନୁ ବାହିନୀପତି ଏବଂ ବହୁ ସଂଖ୍ୟାରେ ଓକିଲ ଭାଇମାନେ ଉପସ୍ଥିତ ଥିଲେ। ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତ ସ୍ୱାଭିମାନୀ ଓଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ ଓକିଲ ସଂଘର ସଭାପତି ତପନ ଦେବନାଥ ଏବଂ ସମ୍ପାଦକ ଶାନ୍ତନୁ ବାହିନୀପତି। ନବରଙ୍ଗପୁରରୁ ମେହର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।